କୁମ୍ଭ ରାଶି। କୁମ୍ଭ ରାଶି କଥା ଯଦି ଦେଖିବା ତାହେଲେ ଶନି ବୃହସ୍ପତି, ଶନି ଆପଣଙ୍କର ଦ୍ୱାଦଶରେ, ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଚତୁର୍ଥରେ ରହିଛନ୍ତି, କେତୁ ଆପଣଙ୍କର ଦଶମରେ ଅବସ୍ଥାନ କରିଛନ୍ତି, ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ, ଶିକ୍ଷା, ସନ୍ତାନ, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଭବିଷ୍ୟବାଣୀ କରିବାକୁ ଯାଉଛେ। 2021 ମସିହାଟି କେମିତି କଟିବ ପ୍ରିୟ କୁମ୍ଭ ରାଶି ବ୍ୟକ୍ତି ବିଶେଷ? ଯଦି ଆମେ ପ୍ରଥମେ ଦେଖିବା କର୍ମକ୍ଷେତ୍ର କଥା, ତାହେଲେ ବର୍ଷ ଆରମ୍ଭରୁ ଆପଣ ଧୀର ଗତିରେ କର୍ମକ୍ଷେତ୍ରରେ ଆଗେଇ ଚାଲିବେ ଏବଂ କର୍ମକ୍ଷେତ୍ରରେ ଆପଣ ପ୍ରଗତି କରିଚାଲିବେ। ନୂଆ ବର୍ଷଟି ଆପଣଙ୍କ ପାଇଁ ନୂଆ କର୍ମ ସୁଯୋଗର, କର୍ମବୃତ୍ତିର ନୂଆ ସୁଯୋଗ ଆଣିଦେଉଛି। ତେଣୁ ଯେଉଁମାନେ ଚାକିରିଆ ସେହି ପ୍ରାର୍ଥୀମାନେ ରହିଛନ୍ତି, ବେକାର ଯୁବକ ଯୁବତୀମାନେ ରହିଛନ୍ତି, କର୍ମାନ୍ୱେଷଣରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ ନୂଆ କର୍ମସଂସ୍ଥାନଟିଏ ପାଇପାରିବେ। ସେଥିପାଇଁ ନିରନ୍ତର ପ୍ରୟାସ ଜାରି ରଖନ୍ତୁ। ବ୍ୟବସାୟ କ୍ଷେତ୍ରକୁ ଯଦି ଦେଖିବା, ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ନିଜର ଆର୍ଥିକ ସ୍ଥିତିକୁ ଏ ବର୍ଷ ସୁଦୃଢ଼ କରିପାରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଏ ବର୍ଷ ଆପଣ ନିଶ୍ଚିତ ସଫଳତା ଅର୍ଜନ କରିପାରିବେ। ନିଜର ପଦ ପ୍ରତିଷ୍ଠାକୁ ଆପଣ, ନିଜର ପଦ ପ୍ରତିଷ୍ଠା ମର୍ଯ୍ୟାଦାକୁ ଆପଣ ବୃଦ୍ଧି କରିପାରିବେ, ପ୍ରତିଷ୍ଠିତ ହୋଇପାରିବେ। ଯଦି ଆମେ ଦେଖିବା ଜୁନ୍ ମାସ ଠାରୁ ବର୍ଷ ଶେଷ ଭାଗ ମଧ୍ୟରେ ଆପଣଙ୍କର ଟିକେ କର୍ମକ୍ଷେତ୍ରରେ ବିଶୃଙ୍ଖଳା ଉତ୍ପନ୍ନ ହୋଇପାରେ, ଆପଣଙ୍କର ସ୍ଥାନଚ୍ୟୁତି ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରିୟ କୁମ୍ଭରାଶିର ବ୍ୟକ୍ତି ବିଶେଷ, ଆର୍ଥିକ ଦିଗକୁ ଯଦି ଦେଖିବା ତାହେଲେ ଶନି ଆପଣଙ୍କର ଦ୍ୱାଦଶରେ ଥିବାରୁ ଆପଣଙ୍କର ଆୟ ଅପେକ୍ଷା ଚଳିତ ବର୍ଷ ବ୍ୟୟ ଟିକେ ଅଧିକ ହୋଇପାରେ। ତେବେ ଏପ୍ରିଲ ମାସ ଠାରୁ ଆପଣ ବର୍ଷ ଶେଷ ଭାଗ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୂତ୍ରରୁ, କର୍ମକ୍ଷେତ୍ରରୁ, ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରୁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟର ପନ୍ଥା ଖୋଲିଯିବ। ଏ ବର୍ଷ ଆପଣ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହୋଇପାରିବେ। ଯଦି ତୁଳନାତ୍ମକ ଭାବରେ ଦେଖିବା ତାହେଲେ 2020 ଠାରୁ 2021 ମସିହାଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ ଏବଂ ଆର୍ଥିକ ସ୍ଥିତିରେ ଆପଣ ସମୃଦ୍ଧବାନ ହୋଇପାରିବେ। ମେରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ଯଥେଷ୍ଟ ପରିମାଣରେ ଆୟ ବୃଦ୍ଧି ହେବାର ସୂଚନା ରହିଛି। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କଥା। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବେ ଏବଂ ସଫଳତା ହାସଲ କରିବେ। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ରାହୁ ଆପଣଙ୍କର ଚତୁର୍ଥ ଭାବରେ ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ପାରିବାରିକ କ୍ଷେତ୍ରରେ ଆପଣ ଶାନ୍ତି ଅନୁଭବ କରିପାରିବେ, ଜୀବନସାଥୀଙ୍କର ସହଯୋଗ ପାଇପାରିବେ ଏବଂ ଆପଣଙ୍କର ପରିବାରଟି ନିଶ୍ଚିତ ଭାବରେ ଗୋଟେ ଖୁସିର ବାତାବରଣ ଆପଣଙ୍କର ରହିବ। ଘରେ ଗୋଟେ ହସ ଖୁସିର ମାହୋଲ ଆପଣଙ୍କର ଏ ବର୍ଷ ରହିବ। ଆପଣ କିଛି ଭୂମି କ୍ରୟ କରିପାରନ୍ତି, କିଛି ଗୃହ ନିର୍ମାଣ କରିପାରନ୍ତି ଏ ବର୍ଷ ଆପଣ। ଘରେ କିଛି ଶୁଭ ମାଙ୍ଗଳିକ କର୍ମ ମଧ୍ୟ ଆପଣ କରିପାରନ୍ତି, ଗୃହ କାର୍ଯ୍ୟ କରିପାରନ୍ତି, ଯାହାଫଳରେ କି ଆପଣଙ୍କର ଖର୍ଚ୍ଚର ବୃଦ୍ଧି ହୋଇପାରେ କିନ୍ତୁ ଆପଣଙ୍କର ଘରେ ଗୋଟେ ଆନନ୍ଦ ଉତ୍ସବର ବାତାବରଣ ସୃଷ୍ଟି ହେବାର ସମ୍ଭାବନା ଏ ବର୍ଷ ରହିଛି। ଆଉ ପ୍ରିୟ କୁମ୍ଭ ରାଶିର ବିଶେଷ, ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛେ ସେତେବେଳେ ଆମେ ଦେଖୁଛେ ଯେ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାଫଳରେ କି ଏ ବର୍ଷ ଆପଣଙ୍କର ଉଦର ଜନିତ ସମସ୍ୟା, ଯତ୍କୃତ ଜନିତ ସମସ୍ୟା, ଗୋଡ଼ରେ ଯନ୍ତ୍ରଣା, ଆପଣଙ୍କର ଗ୍ୟାସ ଅପଚ, ଆପଣଙ୍କର ହଜମ କ୍ରିୟାରେ ଗଣ୍ଡଗୋଳ ଏବଂ ସ୍ନାୟୁବିକ ଦୁର୍ବଳତା, ଏଇଭଳି ରୋଗବ୍ୟାଧି ଗୁଡ଼ିକରେ ଆପଣ ଏ ବର୍ଷ ଟିକେ ପୀଡ଼ିତ ହୋଇପାରନ୍ତି। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଯଦି ଏହିସବୁ ରୋଗ ବ୍ୟାଧି ଗୁଡ଼ିକୁ ଆପଣ ଅନୁଭବ କରୁଛନ୍ତି ତାହେଲେ ଅଭିଜ୍ଞ ଚିକିତ୍ସକମାନଙ୍କର ସହାୟତାରେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆପଣ ଅବହେଳା କରନ୍ତୁ ନାହିଁ ଏବଂ ପ୍ରତିକାର କ'ଣ କରିବା? ପ୍ରିୟ କୁମ୍ଭ ରାଶି ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାରରେ ଆପଣ ଦେବୀ ଭଗବତୀଙ୍କୁ ବା ଗ୍ରାମ ଦେବତୀଙ୍କୁ କିମ୍ବା
ଆପଣ ମା ଦୁର୍ଗା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରନ୍ତୁ। ନିଶ୍ଚିତ ଭାବରେ ଏଇ 2021 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି। 2021 2020 ଅପେକ୍ଷା 2021 ମସିହାଟି ଆପଣଙ୍କ ପାଇଁ ଆଶା ଏବଂ ସମ୍ଭାବନାର ବର୍ଷ ହେଇ ଆସୁଛି। ଏଇ ଥିଲା କୁମ୍ଭ ରାଶି ପାଇଁ 2021 ମସିହାଟି କେମିତି କଟିବ।